ମାଣ୍ଡିଆ ଓ ଅନ୍ୟ ଲଘୁ ଶସ୍ୟର ଖାଦ୍ୟ ପର୍ବ। ଅନେକ ଲୋକଙ୍କ ଦୃଷ୍ଟିରେ ମାଣ୍ଡିଆରେ ପ୍ରସ୍ତୁତ କେବଳ ଜାଉ ହିଁ ଖାଦ୍ୟ ଭାବେ ଲୋକମାନେ ଗ୍ରହଣ କରିଥାନ୍ତି ବୋଲି ଏକ ଧାରଣା ରହିଛି। ଅବଶ୍ୟ ଆମ ରାଜ୍ୟରେ କେତେକ ଆଭ୍ୟନ୍ତରୀଣ ପାହାଡ଼ିଆ ଇଲାକାରେ ଆଦିବାସୀ ଚାଷୀମାନଙ୍କ ମୁଖ୍ୟ ଖାଦ୍ୟ ହେଲା ମାଣ୍ଡିଆ ଜାଉ। ଏହି ମାଣ୍ଡିଆ ଆଜି ସେହି ଆଦିବାସୀମାନଙ୍କର ଖାଦ୍ୟ ଭାବେ ସୀମିତ ହୋଇ ରହିନାହିଁ। ରାଜ୍ୟ ମିଲେଟ୍ ମିଶନ କାର୍ଯ୍ୟକାରୀ ହେବା ପରେ ଏହାର ଏକ ମୁଖ୍ୟ ପର୍ଯ୍ୟାୟ ହୋଇ ରହିଛି କିପରି ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟକୁ ରାଜ୍ୟର ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା। ଓଡ଼ିଶା ମିଲେଟ୍ ମିଶନ ଯୋଜନାର ଏକ ପ୍ରମୁଖ ଅଙ୍ଗ ହୋଇ ରହିଛି ମିଲେଟ୍ ଖାଦ୍ୟ ପର୍ବ ବା ମିଲେଟ୍ ଫୁଡ୍ ଫେଷ୍ଟିଭାଲ। ଏହି ଫୁଡ୍ ଫେଷ୍ଟିଭାଲର କେତୋଟି ମୁଖ୍ୟ ଉଦ୍ଦେଶ୍ୟ ହେଲା ମିଲେଟ୍ ବା ଲଘୁ ଶସ୍ୟଗୁଡ଼ିକର ଉପକାରିତା ଓ ସଚେତନତା ସୃଷ୍ଟି କରିବା, ମାଣ୍ଡିଆ ସୁଆଁର ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି ବିଷୟରେ ଅଧିକ ଜାଣିବା, ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟଗୁଡ଼ିକୁ ଅଧିକ ବ୍ୟବସାୟିକ ଦୃଷ୍ଟିରେ ଦେଖିବା, ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀର ପ୍ରଚାର ଓ ପ୍ରସାରକୁ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତଥା ସ୍ୱେଚ୍ଛାସେବୀ ସଂଗଠନକୁ ସାମିଲ କରି ସ୍ୱରୋଜଗାରକ୍ଷମ କରାଇବା, ମାଣ୍ଡିଆ ତଥା ଅନ୍ୟାନ୍ୟ ଲଘୁ ଶସ୍ୟଗୁଡ଼ିକର ପୌଷ୍ଟିକତା ଏବଂ ସ୍ୱାଦ ବିଷୟରେ ଲୋକମାନଙ୍କୁ ଅଧିକ ଜାଗ୍ରତ କରାଇବା। ଏବେ ଆସନ୍ତୁ ଜାଣିବା ମାଣ୍ଡିଆ ତଥା ଅନ୍ୟ ଲଘୁ ଫସଲ ଉତ୍ପାଦରୁ ପ୍ରସ୍ତୁତ ହେଉଥିବା କେତେକ ଖାଦ୍ୟ ସାମଗ୍ରୀ ବିଷୟରେ। ମାଣ୍ଡିଆ ଚୁନାକୁ ଅଟା, ବିରି କିମ୍ବା ବେସନ ସହ ମିଶାଇ ଅନେକ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରାଯାଇପାରୁଛି। ମାଣ୍ଡିଆରୁ ଘରୋଇ ଭାବେ ବିଭିନ୍ନ ପ୍ରକାରର ମିଠା ଓ ପିଠା ତିଆରି ହେଉଛି। ଏଥିରେ ରହିଛି ରସଗୋଲା, ଗୋଲାପଜାମୁନ, ରସାବଳି, ଲଡୁ, ମାଲପୁଆ, ଜିଲାପି, ଆରିସା ପିଠା, ମଣ୍ଡା ପିଠା, ମୁଆଁ। ସେହିପରି ଏଥିରୁ ତିଆରି ଜଳଖିଆ ମଧ୍ୟ ବେଶ୍ ସୁଆଦିଆ, ଏଇ ଯେମିତି ଇଡଲି, ପକୋଡ଼ି, ଉପମା, ଦୋସା, ହାଲୁଆ, ରୁଟି, କେକ୍, ପାଉଁରୁଟି, ରାଗି ଭିଟା, ମିକ୍ସଚର, ନଡ଼ିଆ ଭାତ, ପିଜା। ମିଲେଟ୍ ଫୁଡ୍ ଫେଷ୍ଟିଭାଲରେ ଲୋକେ ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ଖାଇବାର ସୁଯୋଗ ପାଉଛନ୍ତି। ଧୀରେ ଧୀରେ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ପ୍ରତି ଲୋକଙ୍କ ଆଦର ବଢ଼ୁଛି।